ଥରେ ଦେବଋଷି ନାରଦ ବିଶ୍ୱଭ୍ରମଣ କରୁ କରୁ ଓଡ଼ିଶା ଆକାଶ ମାର୍ଗରେ ଗତି କଲାବେଳେ ପ୍ରାତଃ ସମୟରେ ହରିବୋଲ ହୁଳହୁଳି ଘଣ୍ଟମର୍ଦ୍ଦଳ ମନ୍ତ୍ର ପୁରାଣ ଶୁଣି ବିମୁଗ୍ଧ ହୋଇଯାଇଥିଲେ। ଓଡ଼ିଶା ମନ୍ଦିର ମାଳିନୀ ଓ ଭକ୍ତ ଭକ୍ତିର ମାଟି ବୋଲି ଜାଣିଥିଲେ। ତେଣୁ ସେ ଆକର୍ଷିତ ହୋଇ ଓଡ଼ିଶା ମାଟିରେ ଓହ୍ଲାଇ ପଡ଼ିଲେ। ସେତେବେଳେ କାର୍ତ୍ତିକ ମାସ ଚାଲିଥାଏ। ଯୁଆଡ଼େ ଦେଖିବ ହରିନାମ କୀର୍ତ୍ତନ, ଦାନ ଧର୍ମ କରଣ, ପୁରାଣ ପାଠ ପଠନ, ଦେବାଦେବୀ ପୂଜନରେ ଧର୍ମମୟ ହୋଇଯାଇଥିଲା। ତେଣୁ ସେ କିଛି ଦିନ ଏହି ପରିବେଶରେ ରହିଗଲେ। ଓଡ଼ିଶାର ଆବାଳ ବୃଦ୍ଧ ବନିତାଙ୍କ ଧର୍ମ ପ୍ରତି ଆସକ୍ତି ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ, ଧବଳେଶ୍ୱର, ପଞ୍ଚଲିଙ୍ଗେଶ୍ୱର ଇତ୍ୟାଦି ପୀଠ ବୁଲୁ ବୁଲୁ ତାଙ୍କର ଗୋଟିଏ ମାସ ବିତି ଯାଇଥିଲା। କାର୍ତ୍ତିକ ମାସ ସେତେବେଳକୁ ସରିଯାଇଥାଏ। ସେଦିନ ନାରଦ ପ୍ରଭାତ ସମୟରେ ଉଠି ନିତ୍ୟକର୍ମ ସାରି ଭ୍ରମଣ ନିମନ୍ତେ ବାହାରିଲେ। ଆଗ ଭଳି ପ୍ରଭାତ ସମୟରେ କୋଳାହଳ ଶୁଭୁନଥିବା ତାଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯାଇ ଦେଖନ୍ତି ତ ଦେବାଳୟ ଗୁଡ଼ିକ ଶୂନଶାନ ଥିଲା। ମନ୍ଦିର ଚାରିପାଖେ କୁଢ଼ କୁଢ଼ ଖଲିପତ୍ର, ପ୍ଲାଷ୍ଟିକ ଠୁଙ୍ଗା, ପଲିଥିନ୍ ଭରି ଯାଇଥିଲା। ବୁଲା କୁକୁର ଅଇଁଠା ଖଲିପତ୍ର ଚାଟୁଥିବା ବ୍ୟତୀତ ଆଉ କାହାର ଦେଖା ନଥିଲା। ସେତେବେଳକୁ ସକାଳ ପାହିଯାଇଥାଏ। ବଜାର ଆଡ଼ୁ କୋଳାହଳ ଶୁଣି ଯାଇ ଦେଖନ୍ତି ତ ଆମିଷ ମାଂସ ଦୋକାନରେ ପ୍ରବଳ ଭିଡ଼। ନିରୀହ ପ୍ରାଣୀମାନଙ୍କୁ ମାରି ତାଙ୍କ ମାଂସ ବିକ୍ରି କରାଯାଉଛି। ହରିନାମ କୀର୍ତ୍ତନ କରୁଥିବା ଲୋକଗୁଡ଼ାକ ଭୋକିଲା କୁକୁର ଭଳି ଆଇଁଷ ଆଡ଼କୁ ଅନେଇ ରହିଛନ୍ତି। ନାରଦ ବୁଝିଲେ ଆଜି ଛାଡ଼ଖାଇ। ନିରୀହ ପ୍ରାଣୀଙ୍କ ମାଂସରେ ଛାଡ଼ଖାଇ ପ୍ରସ୍ତୁତି ଚାଲିଛି। ନାରଦଙ୍କ ମନ ଫିକା ପଡ଼ିଗଲା। ଆଶ୍ଚର୍ଯ୍ୟ ହୋ ମଣିଷ, ସେ ମନେ ମନେ କହୁଥିଲେ, ଆଶ୍ଚର୍ଯ୍ୟ ଏ ମଣିଷ, ବିଚିତ୍ରତା ନୀତି। ନାରଦ ବୁଝିଗଲେ ଯେ ଭକ୍ତ ଭଳି ଦେଖାଯାଉଥିବା ମଣିଷ ଗୁଡ଼ାକ ପ୍ରକୃତରେ ଭକ୍ତ ନୁହନ୍ତି। ସେ ଆଉ ବେଶୀ ସମୟ ନ ରହି ଯିବାକୁ ବାହାରିଲେ। ନାରଦଙ୍କ ନିଜସ୍ୱ କିଛି ବାହନ ନଥିବାରୁ କାର୍ତ୍ତିକଙ୍କ ଠାରୁ ମୟୂରଟି ମାଗିକି ଆଣିଥିଲେ। ସେଇଟାକୁ କିଏ ନେଇଯାଇଛି? ସେ ଧ୍ୟାନ ବଳରେ ଜାଣିଲେ ଛାଡ଼ଖାଇ ଭୋଜି କରିବାକୁ କିଛି ମଦ୍ୟପ ନେଇଯାଇଥିଲେ। ଭାଗ୍ୟବଶତଃ ମୟୂର ନିଜ ବୁଦ୍ଧି ଖଟାଇ ଖସି ଆସିଛି। ନାରଦ ବୁଝିଗଲେ ଯେ ଏଠାରେ କେତେବେଳେ କିଛି ବି ଘଟିପାରେ। ଯ ପଳାୟତି ସ ଜୀବତି। କାଳ ବିଳମ୍ବ ନ କରି ନାରଦ ସ୍ଥାନ ଛାଡ଼ି ପଳାୟନ